ଉପରେ ଆଉ ଅଧିକା ସମୟ ନ ନେଲେ ଭଲ ବୋଲି ମୋର ବିଚାର। ଆଉ ଆଜିର ଏ କାର୍ଯ୍ୟକ୍ରମର ସମସ୍ତ ବିଷୟ ବାବୁ ରାଉତଙ୍କ ସମ୍ବନ୍ଧରେ ମାନ୍ୟବର ଅରୁଣ ଭାଇ କହିସାରିଛନ୍ତି। ଅରୁଣ ଭାଇ ଜଣେ ଭଲ ଶ୍ରେଷ୍ଠ ବକ୍ତା, ତାଙ୍କର ଭାଷଣ ବହୁତ ଲମ୍ବା ଅବଶ୍ୟ କହିନାହାନ୍ତି, କିନ୍ତୁ ଯାହା କହିଲେ ମୁଖ୍ୟ ବକ୍ତା ସିଏ ହିଁ ଥିଲେ ବୋଲି ଆମେ ଧରି ନେଇକି ଅଳ୍ପ କିଛି ବିଷୟ ଶୁଣିକି ଆମେ ଯିବା ଏଠି, କାହିଁକିନା ଲମ୍ବା ସମୟ ବସିବାର ବି ଗୋଟେ ସୀମା ଥାଏ, କେତେ ସମୟ ଆପଣ ବସିବେ ମୋ ଜଣା ଅଛି, ତେଣୁ ଆଉ ଅଧିକା ସମୟ ନେବା ନାହିଁ। ବାବୁ ରାଉତଙ୍କୁ ମୁଁ 1971 ମସିହାରେ ପ୍ରଥମେ ଦେଖିଲି। ମୁଁ କୋରାପୁଟିଆ ଲୋକ, ଆଜ୍ଞା, ଜୟପୁରରେ ଶାଖା ଯାଉଥିଲି, ଛୋଟ ବାଳକ, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେହି ସମୟରେ ପ୍ରଥମ ଥର ପାଇଁ ବାବୁ ରାଉତଙ୍କୁ ଦେଖିଲି। ବାବୁ ରାଉତଙ୍କୁ ଦେଖିଲା ପରେ ବାବୁ ରାଉତଜୀ ଜଣେ ବହୁ ଆୟାମୀ ବ୍ୟକ୍ତିତ୍ୱ ଥିଲେ, ଏଇଟା ସେଇଠୁ ହିଁ କିଛି କି ଜଣାପଡ଼ିଲା। ମୁଁ କ୍ଷୁଦ୍ର ବାଳକ ହିସାବରେ ଯେତିକି ଜଜମେଣ୍ଟ କରିପାରିବି କରିଲି। ସେଇଦିନ ବାବୁ ରାଉତଜୀ ଗୋଟେ ଜିନିଷ କହିଥିଲେ ବୌଦ୍ଧିକରେ, ଶାଖା ପରେ ଶାରୀରିକ ଇତ୍ୟାଦି କାର୍ଯ୍ୟକ୍ରମ ହେଲା, ଶାରୀରିକ ସମୟରେ ଆମେ କିଛି କିଛି ଦଣ୍ଡ ଇତ୍ୟାଦି କରୁଥିଲୁ, ଦଣ୍ଡ କେଉଁଠି କେଉଁଠି ଭୁଲ ହେଲା କହିଲେ, ଦଣ୍ଡ ଧରିକି ଶିଖେଇଲେ, ତେଣୁ ଶାରୀରିକରେ ଜଣେ ପରଫେକ୍ଟ ଲୋକ ଥିଲେ ଏଇଟା ଧ୍ୟାନରେ ଆସିଲା। ବୌଦ୍ଧିକ ଦେଲେ, ବୌଦ୍ଧିକରେ ସେ ଗୋଟିଏ ବିଷୟ କହିଲେ ଯେଉଁଟା ଆଜି ପର୍ଯ୍ୟନ୍ତ ମୋର ମନେ ଅଛି, ସେଇଦିନ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିଲା ବେଳେ କହିଲେ, ସଂଘ କାମ ଗୋଟେ ଅସ୍ୱାଭାବିକ କାମ, ଆଉ ଇଏ ଅସ୍ୱାଭାବିକ କାମକୁ ଆମେ ଭାରତବର୍ଷରେ କରୁଛୁ, କାହିଁକିନା ଭାରତୀୟ ଜନଜୀବନ ସ୍ୱାଭାବିକତା ଫେରି ପାଇନାହିଁ, ତେଣୁ ୟାକୁ ସ୍ୱାଭାବିକତା ସ୍ଥିତିରେ ଆଣିକି ସ୍ୱାଭାବିକ ସ୍ଥିତିରେ ପହଞ୍ଚାଇବା ପର୍ଯ୍ୟନ୍ତ ଆମକୁ ଏ ସଂଘ କାମ କରିବାକୁ ପଡ଼ିବ, ତେଣୁ ଇଏ ଗୋଟେ ଅସ୍ୱାଭାବିକ କାମ, କାହିଁକିନା କୌଣସି ଦେଶରେ ଜନ୍ମ ହୋଇଥିବା ଲୋକକୁ ସେଇ ଦେଶରେ ଦେଶଭକ୍ତ ହ ବୋଲି କହିବା ଇଏ ଗୋଟେ ଅସ୍ୱାଭାବିକ କାମ, କାହିଁକିନା ମଣିଷ ଜନ୍ମ ହେଲା ମାନେ ସ୍ୱାଭାବିକ ଢଙ୍ଗରେ ସେ ଦେଶଭକ୍ତି ହେବ, ଦେଶଭକ୍ତି ତା ଭିତରେ ଆସିବା ଦରକାର, ତା ଶିକ୍ଷା ଦୀକ୍ଷାରେ ଏସବୁ ବିଷୟ ଆସିବା ଦରକାର, ଇଏ ସବୁ ନାହିଁ, ତେଣୁ ଆମକୁ ଇଏ ସଂଘ କାମ କରିବାକୁ ପଡ଼ୁଛି, ଆଉ ଇଏ ଗୋଟେ ଅସ୍ୱାଭାବିକ କାମ। ମୋର ଆଜି ବି ଆଉ ମଲା ପର୍ଯ୍ୟନ୍ତ ବିଷୟ ମନେ ଥିବ ଯେ ଆମେ ଗୋଟେ ଅସ୍ୱାଭାବିକ କାମରେ ଲାଗିଛୁ, ସମାଜରେ ସ୍ୱାଭାବିକତା ଫେରାଇବା ପର୍ଯ୍ୟନ୍ତ। ତାର 1.5 ବର୍ଷ ପରେ ପ୍ରଥମ ବର୍ଷ OTC କରିବା ପାଇଁ 1973 ମସିହାରେ ଆସିଲି, ଯେଉଁ ବର୍ଷ ପରମ ପୂଜନ ଶ୍ରୀ ଗୁରୁଜୀଙ୍କର ଦେହାନ୍ତ ହେଲା ରସାଳପୁରରେ। ରସାଳପୁର OTCକୁ ଯେତେବେଳେ ଆସିଲି, ମୋତେ ଏ ନାଁ ଗୁଡ଼ାକ ସବୁ ବାବୁ ରାଉତଜୀ ପାଲଧିକର ତ ଗୋଟେ ନାଁ, ଆମେ ଓଡ଼ିଆ ଲୋକ ଆମେ ବିଚିତ୍ର ବିଚିତ୍ର ଲାଗୁଥିଲା ମରାଠୀ ନାଁ ଶୁଣିଲା ପରେ, ବାବୁ ରାଉତଜୀ ପାଲଧିକର। ସେଇଠି ମୁଁ ଯେଉଁମାନଙ୍କୁ ଦେଖିଲି, ଚନ୍ଦ୍ରକାନ୍ତ ହରକରେ, ମନୋହର ରାଓ ସହସ୍ରବୁଦ୍ଧେ, ସଦାନନ୍ଦ ପନ୍ତୁଆଣେ, ବାବୁରାଓ ଦେଶପାଣ୍ଡେ, ମୁଁ କହିଲି ଏ ବିଚିତ୍ର ବିଚିତ୍ର ନାଁର ଲୋକ ସବୁ କୁଆଡ଼ୁ ଆସିଲେ। ମୁଁ ଆମ ବାବା ପ୍ରଚାର ତ୍ରିଲୋଚନ ନାୟକ ଥିଲେ ଜିଲ୍ଲା ପ୍ରଚାରକ, ମୁଁ କହିଲି ବାବା ଜୀ ଆଜ୍ଞା ଇଏ ଲୋକଗୁଡ଼ା କେଉଁଠି କାନ୍ତି, ସେ କହିଲେ ସଂଘ କାମ କରିବା ପାଇଁ ଏମାନେ ଆସିଛନ୍ତି। ଅରୁଣ ଭାଇ ଆମକୁ କହିଲେ ଯେ ବାବୁ ରାଉତଜୀ ପଞ୍ଜାବରେ ସହପ୍ରାନ୍ତ ପ୍ରଚାରକ ଥିଲେ, ସେ ସେଇଠୁ ଓଡ଼ିଶାକୁ ଆସିଛନ୍ତି, ପଞ୍ଜାବରୁ ସିଧା ଏକଦମ ପଶ୍ଚିମ ପ୍ରାନ୍ତରୁ ପୂର୍ବାଞ୍ଚଳକୁ ଆସିଲେ, ସେଠିକାର ଖାଦ୍ୟପେୟ ଏଠିକାର ଖାଦ୍ୟପେୟ ସବୁ ଅରୁଣ ଭାଇ କହିସାରିଛନ୍ତି। ତ ଏଇଠିକି ଆସିବା ବାବୁ ରାଉତଜୀଙ୍କୁ ଦେଖିଲା ପରେ, ଆଉ ବାବୁ ରାଉତଜୀଙ୍କୁ ଯେତେବେଳେ OTCରେ ଦେଖିଲି ଶଙ୍ଖ ବଜେଇଲେ, ମୋତେ ଆହୁରି ଆଶ୍ଚର୍ଯ୍ୟ ଲାଗିଲା। ବୌଦ୍ଧିକ ତ ଶୁଣିଥିଲି ଜୟପୁରରେ, ତାପରେ ସେଇଠି ବି ଶୁଣିଲି ଅନେକ ଭାଷଣ, 2-3 ବୌଦ୍ଧିକ ତାଙ୍କର ଥିଲା, କିନ୍ତୁ ଶଙ୍ଖ ବଜେଇଲା ପରେ ମୁଁ କହିଲି ବାବୁ ରାଉତଜୀ ଶଙ୍ଖ ବି ବଜାନ୍ତି, ବିକୁଲ ଆମେ ଯେଉଁଟା ଶିକ୍ଷା ଦିଆଯାଏ, ମାନେ ସବୁ ବିଷୟରେ ବାବୁ ରାଉତଜୀଙ୍କର ପରଫେକ୍ସନ୍ ଥିଲା। ମଣିଷର ପରଫେକ୍ସନ୍ର କୌଣସି ଲିମିଟ୍ ନଥାଏ, କିନ୍ତୁ ବାବୁ ରାଉତଜୀ ପରଫେକ୍ସନ୍ର କେଉଁ ସ୍ତରରେ ପହଞ୍ଚିଥିଲେ ଏସବୁ ଜିନିଷ ଦେଖିଲା ପରେ, ଶାରୀରିକ, ବୌଦ୍ଧିକ, ଘୋଷ ସବୁ କ୍ଷେତ୍ରରେ। ତାପରେ ଯେମିତି ଆମକୁ ଅରୁଣ ଭାଇ କହିଲେ, ଜନସମ୍ପର୍କ, ପ୍ରଚଣ୍ଡ ପରିଶ୍ରମ କରିବା, ବ୍ୟାପକ ଜନସମ୍ପର୍କ, ନିତ୍ୟ ଶାଖା, ଯେଉଁଟାକୁ ଅନେକ ସମୟରେ ଆମେ ଭୁଲି ଯାଉଛୁ ଯେ ଶାଖାଟା ଆମକୁ ପ୍ରତିଦିନ ଯିବା ଦରକାର, ଆଉ ନିତ୍ୟ ଶାଖାରେ ହିଁ ସବୁ ପ୍ରକାର ପ୍ରେରଣା ମିଳେ। ମୁଁ ଏ କାର୍ଯ୍ୟାଳୟରେ କୌଣସି କାରଣରୁ ଆସିକି 2-4 ଦିନ ରହୁଥିଲି ଚୌରାସ ପଞ୍ଚାୟତରେ, ତ ସକାଳୁ ଝାଡ଼ୁ ମାରୁଥିଲି, ଝାଡ଼ୁରୁ ବାବୁ ରାଉତଜୀ କେଉଁ କେଉଁ କଥାକୁ ଦେଖନ୍ତି ମୁଁ ସେଇଟା ଆପଣଙ୍କୁ କହୁଛି। ଝାଡ଼ୁ ମାରିଲା ବେଳକୁ କିଏ ଖଡ଼ିକା ଝାଡ଼ୁ ଥିଲା, 2-3 ଖଡ଼ିକା ପଡ଼ିଗଲା, ମୁଁ ତାକୁ ଉଠେଇକି ବାହାରକୁ ଫୋପାଡ଼ିଦେଲି। ସେ କହିଲେ କୃଷ୍ଣ ଶୁଣ, ସେଟା କାହିଁକି ପକେଇଲ, ମୁଁ କହିଲି ଆଜ୍ଞା ବାହାରିଗଲା, ଏଠି ଆଉ ଥରେ ଗେଞ୍ଜିଥାନ୍ତି, କହିଲେ ଏଇ କଥା ଦେଶ ସାରା ସମସ୍ତେ କହୁଛନ୍ତି ଯେ କାଶ୍ମୀରରେ ମୁସଲମାନ ବେଶୀ ହେଇଗଲେ ତାକୁ ଦେଇଦେବା,
ଯିଏ ଯାହା ମାଗିଲା ତାକୁ ଦେଇଦେବା। ପଞ୍ଜାବରେ କିଛି ଲୋକ ଗୋଳମାଳ କରୁଛନ୍ତି, ତାଙ୍କୁ ଦେଇଦେବା ପଞ୍ଜାବଟା। ଆସାମରେ ଦଳେ ଲୋକ କହୁଛନ୍ତି, ନାଗାଲାଣ୍ଡରେ କହୁଛନ୍ତି, ତାଙ୍କୁ ଦେଇଦେବା। ମାନେ ଝାଡ଼ୁରୁ ଖଡ଼ିକା ଦୁଇଟା ଖସିବା, ଖସିଲା ପରେ ମୁଁ ତାକୁ ଫୋପାଡ଼ି ଦେଲି। ସେ କହିଲେ ଯେମିତି ପଞ୍ଜାବ, ଜମ୍ମୁ କାଶ୍ମୀର, ଆସାମ, ନାଗାଲାଣ୍ଡ, ମିଜୋରାମକୁ ଲୋକ ମାଗୁଛନ୍ତି ତାକୁ ଦେବା, ଯେମିତି ଝାଡ଼ୁରୁ ଖଡ଼ିକାଟା ଖସିଗଲା ପରେ ତାକୁ ନ ଲଗେଇକି ତାକୁ ଫୋପାଡ଼ି ଦେବା ଠିକ୍ ସେମିତି। ବିଷୟଟା ଛୋଟିଆ ଛୋଟିଆ ବିଷୟରୁ ପ୍ରଚଣ୍ଡ ଶିକ୍ଷା ଦେବା। ଆଉ ବାବୁରାଓଜୀଙ୍କ ଜୀବନରେ ପ୍ରତିଦିନ ମୁଁ ଦେଖିଲି, ବାବୁରାଓଜୀଙ୍କର ଗୋଡ଼ ହାତ ଅଚଳ ହେବା ପର୍ଯ୍ୟନ୍ତ, ଗୋଡ଼ ଅଚଳ ହେବା ପର୍ଯ୍ୟନ୍ତ ସେ ପ୍ରତିଦିନ ଶାଖା ଲାଲା ମଠକୁ ଯାଉଛନ୍ତି। ମୁଁ ବି ଯାଏ, ଏଠି ଥିଲାବେଳେ କିଛି ଦିନ ମୁଁ ଗଲି ସେ, ମୁଁ ଏମିତି ଗୌରୀଶଙ୍କର ପାର୍କ ଶାଖା ସବୁଦିନ ଯାଏ। ଏଇଠି ଯେଉଁ କିଛି ସମୟ ଥିଲି କୌଣସି କାରଣରୁ ଲାଲା ମଠକୁ ଯାଏ, ଲାଲା ମଠକୁ ଗଲି, ସେ ଶାଖାରେ ଦୁଇ ଜଣ ଚାରି ଜଣ ଏମିତି ଆସନ୍ତି। ମୁଁ ସକାଳୁ ଦଣ୍ଡର ଅଭ୍ୟାସ, ମୋର ସ୍ୱାଭାବିକ ଢଙ୍ଗରେ କିଛି କିଛି ଶାରୀରିକରେ ଦଣ୍ଡ ଅଭ୍ୟାସ କରୁଥିଲି। ବାବୁରାଓଜୀ ସେଇଦିନ ବି ମାନେ 1971-72 ଆମକୁ ଦଣ୍ଡ ଶିଖେଇଥିଲେ, ତାପରେ ବାବୁରାଓଜୀ ଦଣ୍ଡ କେବେ ଧରିବା ମୁଁ ଦେଖିନାହିଁ। ସେ ଲାଲା ମଠରେ କହିଲେ, କୃଷ୍ଣ କ'ଣ କରୁଛୁ, ଦଣ୍ଡ ଏମିତି। ମୁଁ ତାକୁ ଭ୍ରମଣ ମାର୍ କରୁଥିଲି, କାଲି ସକାଳେ ସାକ୍ଷାତ କଲାବେଳକୁ ଆମର ସୁଦର୍ଶନ ଭାଇ କାହାକୁ ଭ୍ରମଣ ମାର୍ କହୁଥିଲେ, ମୁଁ କହିଲି ଆଜ୍ଞା ଭ୍ରମଣ ମାର୍ ଭୁଲ। ସେ କହିଲେ ହଁ ଭୁଲ ଅଛି, ଭୁଲ ଅଛି। ଆଉ ସେ ଭ୍ରମଣଟା କେମିତି ମାରିବାକୁ ହୁଏ, ବାବୁରାଓଜୀ ସେଇଦିନ ବି ମୋତେ ଇଏ 87 or 88 or 89 କଥା ହେବ, ସେଇଦିନ ବି ବାବୁରାଓଜୀ କହିଲେ ଭ୍ରମଣଟା ଏମିତି ମରାଯାଏ। ମାନେ ମୁଁ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ ସବୁ କଲା ପରେ ବି ଭ୍ରମଣ ମାଡ଼ ଭୁଲ ହେଉଛି ତୋର, ଏଇଟା ସେଇଦିନ ବି ବାବୁରାଓଜୀ କହିଥିଲେ। ବାବୁରାଓଜୀ ଯେଉଁ ମୁଁ କହିଲି ପ୍ରଚଣ୍ଡ ଜନସମ୍ପର୍କ, ତାର କିଛି ଉଦାହରଣ ଦେଲେ ଅରୁଣ ଭାଇ, ଇଏ ଉଦାହରଣ ଗୁଡ଼ାକ ଭିତରେ ଆମେ ଅନେକ କଥା ଜାଣିଲୁ ଯେ ସବୁ ସମାଜର ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ସମ୍ପର୍କ ଥିଲା। ମୁଁ ଥରେ ମୋଟୁ ଯାଇଥିଲି, ମୋଟୁଟା ହେଉଛି ଓଡ଼ିଶାର ଲାଷ୍ଟ ଗାଁ, ମାଲକାନଗିରି ଜିଲ୍ଲାରେ ଆସେ। ମୋଟୁରେ ବୁଲାବୁଲି କଲାବେଳକୁ ସଙ୍ଘ କାମରେ ହିଁ ଯାଇଥିଲି, କୌଣସି କାର୍ଯ୍ୟକ୍ରମରେ ଭାଷଣ ଦେବା କହିଲେ ବୌଦ୍ଧିକ ଦେବା ପାଇଁ ଯାଇଥିଲି। ମୋଟୁରେ ବୁଲିଲା ବେଳକୁ ସେଇଠି ଜଣେ ଅତି ବୃଦ୍ଧ ଲୋକ, ମୁଁ ହାଫ୍ ପ୍ୟାଣ୍ଟଟା ପିନ୍ଧିକି ସକାଳେ ସାକ୍ଷା ଗଲାବେଳେ ସେ କହିଲେ, କହିଲେ ଆପଣ ସଙ୍ଘ ଲୋକ? ମୁଁ କହିଲି ଆଜ୍ଞା। ବାବୁରାଓଜୀ ମୋ ଘରେ ଥିଲେ। ମୋଟୁ ଆଜ୍ଞା, ମୋଟୁ ଡେଇଁଲା ପରେ ସିଲେରୁ ନଦୀ ଅଛି, ସିଲେରୁ ନଦୀ ଆରପଟେ କଣ୍ଟା, କଣ୍ଟାଟା ଇଏ ଛତିଶଗଡ଼ରେ ଆସୁଛି, ଛତିଶଗଡ଼ ଏପଟେ ନଦୀଟା ଅଛି, ଏପଟେ ଆନ୍ଧ୍ର, ଏପଟେ ଛତିଶଗଡ଼, ସେଇଟା ମଝିଟା ହେଉଛି ଓଡ଼ିଶା। ସେ ପଏଣ୍ଟ ମାନେ ସେଇ ପର୍ଯ୍ୟନ୍ତ ବାବୁରାଓଜୀଙ୍କୁ ଜାଣିବା ଲୋକ କହିଲେ, ବାବୁରାଓଜୀ ମୋ ଘରେ ଆସି ଗୋଟେ ଦିନ ରହିଥିଲେ, ଏଠି କାର୍ଯ୍ୟକ୍ରମକୁ ଆସିଥିଲେ। ମାନେ ବାବୁରାଓଜୀ ଓଡ଼ିଶାର ପ୍ରାନ୍ତ ପ୍ରଚାରକ ଥିଲାବେଳେ ଓଡ଼ିଶାର ବୋଧହୁଏ ଏମିତି କୌଣସି ଜାଗା ନାହିଁ ଯେଉଁ ଜାଗାକୁ ସେ ଯାଇନଥିଲେ। ବାବୁରାଓଜୀଙ୍କର ଯେମିତି ଅରୁଣ ଭାଇ କହିଲେ, ଖାଇବାର ଗୋଟେ ବହୁତ ପ୍ରଚଣ୍ଡ ଇଏ ଥାଏ। ସେ ବୁଲିଲା ବେଳକୁ ନବୀନ ଭାଇଙ୍କ ସହିତ ଆମେ ବଲାଙ୍ଗୀରରେ ବୁଲୁଥିଲୁ, କହିଲେ ନବୀନ ଚୁଡ଼ାପାଲି ଗୋଟେ ରାସ୍ତା, ବଲାଙ୍ଗୀରରୁ ଆପଣ ଯଦି ପାଟନାଗଡ଼ ଆଡ଼େ ଯିବେ ରାସ୍ତାରେ ଚୁଡ଼ାପାଲି ଗୋଟେ ଗାଁ ଅଛି, ନବୀନ ଏ ଚୁଡ଼ାପାଲିର ସେ ଲୋକଟା ଅଛି ନା ନାହିଁ, ସେଠି ଭଲ ପେଡ଼ା ମିଳେ। ନବୀନ ଭାଇ ପ୍ରକୃତି ଜାଣୁଥିଲେ, ମୁଁ ବି ଜାଣୁଥିଲି କିଛି କିଛି। ଆମେ କହିଲେ ଆଜ୍ଞା ପେଡ଼ା ଆଣିକି ଦେଉଛୁ। ତାପରେ ନବୀନ ଭାଇ କହିଲେ, ବାବୁରାଓଜୀ ପେଡ଼ା ଦୁଇଟା ହିଁ ଆଣିଲେ। କହିଲେ କାହିଁକି? ନାଇଁ ଆପଣ ସୁଗର ଇତ୍ୟାଦି ବଢ଼ିଯିବ, ମୋର ଡାଇବେଟିସ୍ ତୁମର ଅଛି, ଏଇଠି ଭଲ ପେଡ଼ା ମିଳେ, ଓଡ଼ିଶାର କେଉଁ ଜାଗାରେ କ'ଣ ଭଲ ଜିନିଷ ମିଳେ। ଇଏ ବାବୁରାଓଜୀଙ୍କୁ ସବୁ ଜାଗାରେ ଜିନିଷ ଜଣାଥିଲା। ମୁଁ କହିଲି ବାବୁରାଓଜୀ ଚୁଡ଼ାପାଲିରେ ଭଲ ପେଡ଼ା ମିଳେ? ଇଏ କହିଲେ ମଥୁରା ପେଡ଼ା ଭଳି ହିଁ ଏଇଠି ପେଡ଼ା ମିଳେ, ବହୁତ ଭଲ ପେଡ଼ା। କହିଲେ ଆଚ୍ଛା, ଆମେ ମୁଁ ସେ ବଲାଙ୍ଗୀରରେ ବିଦ୍ୟାର୍ଥୀ ପରିଷଦ କାମ କରୁଥିଲି, ତେଣୁ ମୁଁ ବି ଦେଖିଲି ସେଠି ଯାଇକି ପେଡ଼ାଟା କେମିତି ଲାଗେ। ଆଉ ପେଡ଼ା ଖାଇଲା ପରେ, ମୁଁ ମଥୁରା ପେଡ଼ା କେବେ ଖାଇନଥିଲି, ଦେଖିନଥିଲି, ଆଜିକାଲି ଗଲା ଆସିଲା ବେଳେ ମଥୁରା ପେଡ଼ା ମିଳୁଛି। ମୁଁ ସେତେବେଳେ ଚିନ୍ତା କଲି ଯେ ବାବୁରାଓଜୀ କେବେ କହିଥିଲେ ମଥୁରା ପେଡ଼ା ଆଉ ଚୁଡ଼ାପାଲିର ପେଡ଼ା, ଚୁଡ଼ାପାଲି ବଲାଙ୍ଗୀର ଜିଲ୍ଲାର ଗୋଟେ ଛୋଟିଆ ଗାଁ, ମାନେ ଓଡ଼ିଶା ସାରା କହିବାର ତାତ୍ପର୍ଯ୍ୟ ହେଉଛି ଓଡ଼ିଶା ସାରା ବୁଲିବା। ଆଉ ସିଏ ବାବୁରାଓଜୀଙ୍କ ସାଙ୍ଗରେ ନବୀନ ଭାଇ ମୁଁ ଯେତେବେଳେ ଓହ୍ଲେଇକି ଚାଲିକି ଯାଉଥିଲୁ, ଆଉ ଜଣେ ଲୋକ ମୋତେ ଡାକିଲା, କହିଲେ ବାବୁ ଶୁଣିଲ? ସେ ସମ୍ବଲପୁରିଆରେ କହିଲା, କହିଲେ ଏ ବାବୁ କେନୁ ଆସିଛନ୍? କହିଲି କ'ଣ ହେଲା କି? ନାଇଁ ଇଏ ଆମର ଏ ଦୋକାନରେ ଇଏ ବେଞ୍ଚ ଅଛି, ଏ ବେଞ୍ଚରେ ଅନେକ ଥର ଶୋଇଛନ୍। କହିଲି ଆଚ୍ଛା। ମୁଁ ବାବୁରାଓଜୀଙ୍କୁ ପଚାରିଲି, ବାବୁରାଓଜୀ ଆପଣ ଇଆଡ଼େ ଆସିଲା ଗଲାବେଳେ କେବେ ଶୋଇଛନ୍ତି? କହିଲେ ଆରେ ଏ ଦୋକାନରେ ସେ ଯେଉଁ ଚଉଡ଼ା ବେଞ୍ଚଟା ଅଛି ନା, ବାବୁରାଓଜୀ ମୋଟା ଲୋକ ଥିଲେ, ସେ ଚଉଡ଼ା ବେଞ୍ଚରେ ମୁଁ ଅନେକ ଥର ଶୋଇଛି। କହିବାର ତାତ୍ପର୍ଯ୍ୟ ହେଲା ଯେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବୁଲିବା,
ବିଭିନ୍ନ ଜାଗାର କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା, ଭିନ୍ନ ଭିନ୍ନ ଢଙ୍ଗରେ ଉତ୍ସାହିତ କରିବା, ସମସ୍ତଙ୍କୁ ପ୍ରେରଣା ଦେବା। ଆଜି ମୁଁ ପ୍ରଚାରକ ଅଛି, ପ୍ରଚାରକ ଲମ୍ବା ସମୟ ପ୍ରଚାରକ ବାହାରିବା, ଲମ୍ବା ସମୟ କାମ କରିବାର ପ୍ରେରଣା ଯିଏ ଦେଇଛନ୍ତି, ତିନି ଜଣ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ମୋ ଉପରେ ପ୍ରଭାବ ପକାଇଛି। ମନୋହର ରାଓ ସହସ୍ରବୁଦ୍ଧେ ମୋତେ ପ୍ରଚାରକ ବାହାର କରିବାରେ ଲାଗିଥିଲେ। ଶ୍ରୀଧର ଆଚାର୍ଯ୍ୟ ବିଶ୍ୱ ହିନ୍ଦୁ ପରିଷଦ ଥିଲେ ଓଡ଼ିଶାରେ, ଆମ ବଲାଙ୍ଗୀର ବିଭାଗ ପ୍ରଚାରକ ଥିଲେ। ସେତେବେଳେ ବଲାଙ୍ଗୀର କଳାହାଣ୍ଡି କୋରାପୁଟ ଗୋଟେ ବିଭାଗ ଥିଲା, ଆଜିର 12-14ଟି ଜିଲ୍ଲା ଅଛି। ତ ପ୍ରଥମେ ଶ୍ରୀଧର ଆଚାର୍ଯ୍ୟ ଥିଲେ ବିଭାଗ ପ୍ରଚାରକ, ତାପରେ ମନୋହର ରାଓ ଦିଅନ୍ତି। ମନୋହର ରାଓ ଜୀ ପ୍ରଚାରକ ବାହାର କରିବା ଆଉ ଆଗକୁ ବଢ଼େଇବା ଦିଗରେ ଯେଉଁ ଦୁଇ ଜଣଙ୍କର ବ୍ୟକ୍ତିତ୍ୱ ଥିଲା, ଯେଉଁମାନେ ପ୍ରଭାବିତ କରିଥିଲେ, ସେ ଶ୍ରୀଧର ଆଚାର୍ଯ୍ୟ ବାବୁ ରାଉତ ପାଲିକର। ମୁଁ ଏବେ ଅଳ୍ପ ଦିନ ତଳେ ପଞ୍ଜାବରେ ବୁଲୁଥିଲି। ଭାରତବର୍ଷରେ 663 ଜିଲ୍ଲା, ଏବେ ତେଲେଙ୍ଗାନାରେ 20 ଜିଲ୍ଲା ହେଲା ପରେ 663 ହେଲା। ମୁଁ ଗତ 5 ବର୍ଷ ହେଲା ପ୍ରୟାସରେ ଅଛି ପ୍ରତ୍ୟେକ ଜିଲ୍ଲା ପର୍ଯ୍ୟନ୍ତ ଯିବା। ଇଏ ବି ବାବୁ ରାଉଜୀଙ୍କର ହିଁ ପ୍ରେରଣା। ଯେଉଁ କାମରେ ଅଛ, ସେ କାମକୁ ପରଫେକ୍ସନ୍ର ଏଣ୍ଡ ପର୍ଯ୍ୟନ୍ତ କରିବା ଦରକାର। ଆଉ ପରଫେକ୍ସନ୍ର ଏଣ୍ଡ କେଉଁଠି? ସେ କହିଲେ ପରଫେକ୍ସନ୍ର କୌଣସି ଲିମିଟ୍ ନାହିଁ, ତା'ର ଏଣ୍ଡ ନାହିଁ, ସ୍କାଏ ଇଜ୍ ଦି ଲିମିଟ୍। ଇଏ ବି ବାବୁ ରାଉଜୀ, ସେ ଲାଲା ମଠ ଶାଖାରେ ଯେତେବେଳେ କେହି ନଥାନ୍ତି, ଆମେ ଦୁଇ ଜଣ ବସିଥାଉ, ସେହି ସମୟରେ ବାବୁ ରାଉଜୀ ଅନେକ ପାଠ ଏମିତି ପଢ଼ାନ୍ତି। ତ ବାବୁ ରାଉଜୀଙ୍କର ଇଏ ଯେଉଁ ଜିନିଷ, ମୁଁ ପଞ୍ଜାବରେ ଯାଇକି ବୁଲୁଥିଲି, କପୁରଥଲା ଜିଲ୍ଲା ଗଲି। କପୁରଥଲାର ଆଗକୁ ଗଲା ପରେ ସେ ଉପରକୁ ଫଗୱାଡ଼ା, ଫଗୱାଡ଼ା ଯେତେ ସବୁ ଜାଗା ଅଛି, ମାନେ ପଟିଆଲା, କପୁରଥଲା, ଫଗୱାଡ଼ା, ଇଏ ବିଭିନ୍ନ ସ୍ଥାନରେ ଆଜି ବି ବାବୁ ରାଉଜୀଙ୍କୁ ଜାଣୁଥିବା, ବାବୁ ରାଉଜୀଙ୍କୁ ଚିହ୍ନୁଥିବା, ଆଉ 1947ର ବିଭାଜନ ସମୟରେ ଦୁଇଟି ଲୋକର ନାଁ, ଯେଉଁ ନାଁ ଅରୁଣ ଭାଇ କହିଲେ, ଦୁଇ ଜଣଙ୍କର ନାଁ କହିଲେ, ଜଣେ ଠାକୁର ରାମ ସିଂ ଆଉ ଜଣେ ବାବୁ ରାଉଜୀ ପାଲିକର ବୋଲେ, ଇଏ ଦୁଇ ଜଣ ବ୍ୟକ୍ତି ମାଧବ ରାଉଜୀଙ୍କ ସାଙ୍ଗରେ, ମାଧବ ରାଓ ମୂଳେ ପରବର୍ତ୍ତୀ ସମୟରେ ସରକାର ଯେଉଁ ଆସିଲେ, ସେହି ସମୟରେ ପଞ୍ଜାବ ପ୍ରାନ୍ତ ପ୍ରଚାର। ତ ମାଧବ ରାଉଜୀଙ୍କ ସାଙ୍ଗରେ ଯେଉଁ ଦୁଇ ଜଣ ଲୋକ ପ୍ରଚଣ୍ଡ ବେଗରେ କାମ କରିଥିଲେ, ଆଉ ଇଏ ଯେଉଁ ବିସ୍ଥାପିତ ଲୋକ ଯେଉଁମାନେ ପାକିସ୍ତାନ ଆଡ଼ୁ ଆସୁଥିଲେ, ସେମାନଙ୍କୁ ଭାରତବର୍ଷର ବିଭିନ୍ନ ସ୍ଥାନରେ ଠିକ୍ ଢଙ୍ଗରେ ଥଇଥାନ କରାଇବା, ଆଉ ସେହି ସମୟର ଯେଉଁ ପଞ୍ଜାବ ପ୍ରାନ୍ତ ଥିଲା ତା'ର ସହ ପ୍ରାନ୍ତ ପ୍ରଚାରକ ଥିଲେ, ଯେଉଁ ଦୁଇ ଜଣଙ୍କୁ ଅରୁଣ ଭାଇ କହିଲେ ବାହାରକୁ ପଠାଗଲା, ଜଣେ ଓଡ଼ିଶା ଆସିଲେ, ଜଣେ ଆସାମ ଆସିଲେ, ଠାକୁର ରାମ ସିଂ ଆସାମ ଗଲେ, ମୁଁ ଏବେ ଆସାମରେ ବୁଝୁଥିଲି, ମାନେ ସେ ଲୋକ ଗୁଡ଼ାକ କ'ଣ, ଆମେ ବିଚାର କରିବା ଦରକାର। ଇଏ ଶିବସାଗର ଜିଲ୍ଲାରେ, ସେଇଠି ଆଜିକାଲି ଆମର କ୍ଷେତ୍ରୀୟ ସଂଗଠନ ମନ୍ତ୍ରୀ ଅଛନ୍ତି ସୁନୀଲ ଗିରୋଇ, ତାଙ୍କ ସାଙ୍ଗରେ ଶିବସାଗରରୁ ଆମେ ଆରପଟେ ବ୍ରହ୍ମପୁତ୍ର କ୍ରସ୍ କରିକି ନର୍ଥ ଲକ୍ଷ୍ମୀପୁର ଯିବୁ, ଡଙ୍ଗାରେ ବସିକି ଯିବୁ, ଗଲାବେଳକୁ ସେଇଠି ଜଣେ ଲୋକ ଥିଲା, ଆମର କଥାବାର୍ତ୍ତା ହାବ ଭାବ ରଙ୍ଗ ଢଙ୍ଗରୁ ସେ ଜାଣିଲା ଆମେ ସଂଘ ଲୋକ। ସେ କହିଲା, ଆପ୍ ସଙ୍ଗକେ ଲୋକ ଆଦମି ହେଇକା, ସଙ୍ଗକେ ପ୍ରଚାରକ ବଗେରେ ଲେଖତେ ହଁ। ସୁନୀଲଜୀ କହିଲେ, ହଁ ହମ୍ ୟହାଁ ମେ ଅଭି ଆୟା ହୁଁ, ଇଏ ହମାରେ ଅଲ୍ ଇଣ୍ଡିଆ ଅର୍ଗାନାଇଜିଂ ସେକ୍ରେଟରୀ, ମେ କ୍ଷେତ୍ରୀୟ ସଂଗଠନ ମନ୍ତ୍ରୀ, ୟହାଁ କାମ କରେ, ୟହାଁ ଦେଖନେ କେ, ଯା କାଁ ରହିବ, ନର୍ଥ ଲକ୍ଷ୍ମୀପୁର ଯା ରହେ। କହିଲେ, ନର୍ଥ ଲକ୍ଷ୍ମୀପୁର, ଆଚ୍ଛା ଆପ୍ ଏକ ବ୍ୟକ୍ତି କା ନାମ ଶୁନେ ହଉ କ୍ୟା? କହିଲି, ନାମ ପତାନେ ସେ ଶୁନେ ହେ ନେଇ ଶୁନେ ହେ ପତାଇଙ୍ଗେ। କହିଲେ, ଠାକୁର ରାମ ସିଂ, ୟହାଁ ପ୍ରାନ୍ତ ପ୍ରଚାରକ ଥେ, ମେ ସ୍ୱୟଂ ସେବକ ହୁଁ, ରେ ବ୍ରହ୍ମପୁତ୍ର ନଦୀ ଯେଉଁ ସେଇଦିନ ଆମେ ବ୍ରହ୍ମପୁତ୍ରକୁ ଡଙ୍ଗାରେ ଗଲାବେଳକୁ ସମୁଦ୍ର ଭଳି ପାଣି ମାଡ଼ିକି ଆସୁ। ବେଲେ ଇସ୍କୋ ଇଧର ସେ ଉଧର ଜାନା, ଉଧର ସେ ଫିର ଇଧର ଆନା, ଇଏ ଠାକୁର ରାମ ସିଂ। ମୁଁ କହିଲି, ଇଏ ସଚମୁଚ ଆଜ୍ଞା, ବ୍ରହ୍ମପୁତ୍ରକୁ ଦେଖିଲେ ଜଣେ ଲୋକ ହଠାତ୍ ବିଶ୍ୱାସ କରିବ ନା, ମାନେ ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କୁ ପଠାଗଲା, ଜଣେ ଓଡ଼ିଶା ଆସିଲେ, ଜଣେ ଆସାମ ଗଲେ, ସିଏ ସେଇଠି ମିଶିଗଲେ, ଇଏ ଏଇଠି ମିଶିଗଲେ, ଫାଇନାଲି ଏଇଠୁ ସତୀ ଚଉରା ହିଁ ଆମେ ନେଲୁ। ଆଉ ଯେଉଁଦିନ ବାବୁ ରାଉଜୀଙ୍କର ଦେହାନ୍ତ ହେଲା, ଇଏ ପୁରା ବଜାର ବି ବନ୍ଦ ଥିଲା, କଟକ ସହରର ଅଧିକାଂଶ ଲୋକ, ମାନେ ଏମିତି କେହି ବ୍ୟକ୍ତି ନାହିଁ ଯେ ବାବୁ ରାଉଜୀଙ୍କୁ ଜାଣୁନାହାନ୍ତି। ଜାନକୀ ବାବୁ ଆସିଲେ, ମୁଁ କହିଲି, ଜାନକୀ ବାବୁଙ୍କ ସାଙ୍ଗରେ ବାବୁ ରାଉଜୀଙ୍କର ସମ୍ପର୍କ କ'ଣ? ସେ ଆସିଲେ, ସେ ଖାତା ଯଦି ଥିବ ଏବେ ବି ଦେଖିଲି, କିଛି ଲେଖିଲେ, ମୁଁ କହିଲି, ଜାନକୀ ବାବୁ ଲେଖିଲେ କ'ଣ? ମୁଁ ତାକୁ ଦେଖିଲି, ମାନେ ଜାନକୀ ବାବୁଙ୍କ ସାଙ୍ଗରେ ବାବୁ ରାଉଜୀଙ୍କର ସମ୍ପର୍କ କୌଣସି ଏକ କାର୍ଯ୍ୟକ୍ରମରେ, ଦୀନଦୟାଲ ଉପାଧ୍ୟାୟ ଆସିଥିଲେ କେବେ 67-68ରେ ମୃତ୍ୟୁର ଜଷ୍ଟ ପୂର୍ବରୁ କିଛି ଦିନ ଆଗରୁ, ଜାନକୀ ବାବୁ ସେତେବେଳେ ପ୍ରଜାତନ୍ତ୍ରରେ କାମ କରୁଥିଲେ, ତାଙ୍କୁ ନେଇକି ଦୀନଦୟାଲଜୀଙ୍କ କାର୍ଯ୍ୟକ୍ରମରେ ବସେଇବା, ମାନେ ଇଏ ଯେଉଁ ବହୁ ଆୟାମୀ ବ୍ୟକ୍ତିତ୍ୱ ଥିଲା ବାବୁ ରାଉଜୀଙ୍କର। ଆମେ ଆଜି ସଂଘ କାମ କଲାବେଳକୁ ମୁଁ କହିଲି, ଯେମିତି ପ୍ରତିଦିନ ଗୋଡ଼ ଯେତେ ଦିନ ଯାଏଁ ଚାଲୁଥିଲା ସେତେ ଦିନ ପର୍ଯ୍ୟନ୍ତ ଶାଖାକୁ ଯିବା, ଆଉ ଶାଖାକୁ ଗଲେ ପୁରା ଘଣ୍ଟାଏ ଯିବା,
ये लाला मठ शाखा संसार आसू कि न आसु सेठी जाकि पूरा घंटाए बसवा तापर प्रार्थना कर आसवा जिते कटक बड़ कार्यक्रम है से भाषण में कहले जे काठजोड़ी नदी में प्रथम शाखा लगला बेलू बाबूराव जी एका जाऊ ध्वज लगोले घंटाए बसते डेयां कुदा करते आसते ये जो साधना थिला आमे आज अनेक समय देखुचु जे साधन कौटि किसी कम आसती आज स्थित संघ काम को जानुवा लोक संघ काम करुवा लोक बहु संख्यार अच्छा संख्या बढ़ुची आए संगठन बढ़ी बढ़ी चलती बहुत लोक कम भी कर बहुत स्वयं सब कम करना कौन ढंग से आम जो देखा नित्य शाखा आड़े आम कार्यकर्ता स्वयंसेवक दुर्लक्ष कर तेणु नित्य शाखा बाबूराव जी को जब मन पकेबार अच्छी प्रतिदिन शाखा को जवा जो दिन पर्यंत गोड़ चलुला से दिन पर्यंत से उठिकी जाते आम से अभ्यास तो कम से कम कार्यकर्ता हिसाब से कले कम से कम बाबूराव जी को 13 वर्ष तले से गले 12 वर्ष तले गले 63 वर्षर लंबा समय से ओडिशा रही लंबा 63 वर्ष 1950 रु 2002 पर्यंत 62-63 वर्ष ओडिशा भूमि में काम कले अल्प किसी समय पर क्षेत्र प्रचार हिसाब से कलिकता रोते बाबूराव जी को देखिली मत से समय जन प्रचारक थे हीरानंद जी बलांगीर जिला प्रचारक थे हीरानंद रमणाणी सी कौन से समय एमरजेन्सी थाए ये 76 मुझे जयपुर गवर्नमेंट बॉयज हाईस्कल पाठ पढ़ुली से आसिले कहले कृष्णा बाबूराव जी को पहचानता है ना हाँ जी वो आए हैं उनसे मिलना है जाके वो कुछ देंगे लेके जाना है कहे कहाँ मिलना है से गोटे जगह शांति निवास गोटे लज अच्छी कहे वहाँ मिलेंगे मुली जा देखिली हीरानंद जी बाबूराव जी को सूचना देते तेणु बाबूराव जी से बसिकी पेपर पढ़ुंट लज्रे गली से आए जो लोकर लज सी भी संघ संपर्कित परवर्त समय जनसंघ बीजेपी काम करते मुझे गली इे सियाड़े बाबूराव जी को आम जमी देखीचु मोटा लोक धोती महाराष्ट्रियान स्टाइल रे दीपटे ये करके बांधती से ही बाबूराव जी को खोजुची से मिले कड़े सियाड़े देख ली से कहे रिसेप्शन में ही बैठे होंगे उसके आसपास मुझे जाकि देखुची कि समय पर कहली जी कड़े मुझे पढ़ुली मेट्रिक रे कहली एमरजेन्सी एमरजेन्सी अवस्था सब आमको जना अच्छे कौन करवा कि समय 5 मिनिट 10 मिनिट बसला पेपरटा टी तौक करके चाहिए चाहे मुझे चेहराटा देखला देखला भाई लगुचे पैंट सार्ट पिंधा लोक बाबूराव जी को आम पैंट सार्ट पिंधिकी के आसबे यहाँ कल्पनार बाहर तेना हटात देखला मुझे कहला बाबूराव जी तो ये थे मुझे पाखे जाइ बसली 73 ओटीसी पर मझे थे दी थर आउ थे प्रवास आसते देखाई किंतु पैंट सार्ट देखा ही ना मुझे देख ली बाबूराव जी पैंट भी पिंधुंट आ पैंट यही डंगर बंधाई मुझे पाखे बसली नमस्कार कली नमस्कार कलापर आ पचार मैंने पाखे कि गोटे बंडल था नहीं पला गला बेलू कहले मदन सागर कथ मदन पंडा से समय आम जिला कार्यभार था मदन सागर कथ नहींद कहार तात्पर्य है से ही समय जमी अरुण भाई एवं कहते छतम बसरे ये रामचंद्र भवन में थे कटक केमती पुलिस वाला जानले मुझे जानी मुझे भाविली हटात बाबूराव जी को ये देखिले कहीं ना कहीं तो आरेस्ट करेंगे मुझे सांगे अच्छी भय भी रोच पुलिस आम क्षुद्र बाड़क मेट्रिक रे पाठ पढ़ुली तेणु ये प्रकार परिस्थिति में भी बाबूराव जी को देख लु बाबूराव जी से कहली जो बहु आयामी व्यक्तित्व व्यापक जनसंगठन व्यापक जनसंपर्क आज आम संपर्क केनेक समय से कहती संपर्क केड़े कड़े जाऊ केम कर सब डाक परवर्त समय आगुरी कृष्ण भाई डाक मजदूर संघ जो दिन मत मजदूर संघ को दिगला से कहे ये भुवनेश्वर से घोषणा है प्रचारक बैठक में बाबूराव जी कहे तुम जानु जन प्रचारक को मजदूर संघ को देलापुर से कौन कहला मजदूर संघ झाला कहली यार अर्थ आज्ञा कौन ये मराठी गोटे वाक्य मज ज्ञान मत संघ दूर कला
ତମେ ସେମିତି ଭାବିବ ନାହିଁ। ମୁଁ କହିଲି ଆଜ୍ଞା ମୁଁ କାହିଁକି ସେମିତି ଭାବିବି, କହିଲେ ପରଫେକ୍ଟଲି ସରୋଜ ସାଙ୍ଗରେ ଯାଇକି କାମ କରିବ। ସରୋଜ ତ ଆମର ସେତେବେଳେ ଷ୍ଟେଟ୍ ଜେନେରାଲ ସେକ୍ରେଟେରୀ ଥାନ୍ତି। ମୁଁ କହିଲି କାମ କରିବାରେ ଯୁଆଡ଼େ କହିଲେ ସିଆଡ଼େ ଯିବା ଆଉ। ତ ଇଏ ଯେଉଁ ଦୁଇ ତିନି ଜଣ ବ୍ୟକ୍ତିଙ୍କର ପ୍ରଚଣ୍ଡ ପ୍ରଭାବ ଆମ ଉପରେ ଥିଲା, ଆଉ ସବୁବେଳେ କହୁଥିଲେ କୌଣସି ବି ସମୟରେ ସଂଘ କାମ ଛାଡ଼ିକି ଯିବ ନାହିଁ, ସଂଘ କାମ ହିଁ ଜୀବନର ଲକ୍ଷ୍ୟ। ସେ କହିଲେ ମୁଁ ବର୍ଷେ ପାଇଁ ବାହାରିଥିଲି, ଆର୍ବି କହିଲେ ନା ପ୍ରଦୀପ ଜୀ, ଆର୍ବି ଆର୍ବି ଗାଁକୁ ଯାଇଥିଲି, ଆର୍ବିରୁ ଆଉ ଜଣେ ବଡ଼ ଲୋକ ଠେଙ୍ଗିଡ଼ିଜୀଙ୍କ ଘରେ ବି ଆର୍ବି ଠେଙ୍ଗିଡ଼ିଜୀଙ୍କୁ ସଂଘ ଶାଖାକୁ ଆଣିଥିବା ଏ ଠେଙ୍ଗିଡ଼ିଜୀ ବି ଅନେକ ସମୟରେ କହିଛନ୍ତି। ବାବୁରାଉଜୀକୁ ଜାଣିତେ ହଉ, ବାବୁରାଉଜୀ ମେରକୁ ଶାଖା ମିଳିବେ କହିଲେ ଶାଖା, ମାନେ ଠେଙ୍ଗିଡ଼ିଜୀଙ୍କ ଭଳି ବ୍ୟକ୍ତିତ୍ୱକୁ ଶାଖାକୁ ନେବା, ସଂଘ ସାଙ୍ଗରେ ସମ୍ପର୍କିତ କରାଇବା, ତାପରେ ଆଗକୁ ସେ ଠେଙ୍ଗିଡ଼ିଜୀ ଜଣେ ବଡ଼ ଲୋକ ଥିଲେ, ସେ ଦୁଇ ଜଣ ବଡ଼ ଲୋକଙ୍କର ଗାଁ, ବାବୁରାଉଜୀ ଆମ ପାଇଁ ପ୍ରେରଣା ଥିଲେ, ଠେଙ୍ଗିଡ଼ିଜୀ ବି ପ୍ରେରଣା। ତେଣୁ ମୁଁ କହିଲି ଆର୍ବି ଗାଁଟା ବି ଦେଖିବା ଦରକାର, ବିଦର୍ଭରେ ୱାର୍ଦ୍ଧା ଜିଲ୍ଲାରେ ଆସୁଛି କେଉଁଠି। ମୁଁ କହିଲି କାହାକୁ ଆର୍ବି ଯିବା, ଲୋକ ସ୍ୱାଭାବିକ ଆର୍ବି ମୁଁ BMS ମାନେ ଲୋକ କହିଲେ ଠେଙ୍ଗିଡ଼ିଜୀଙ୍କ ଗାଁ, ମୋତେ ନେଇକି ଗଲେ। ଗଲା ପରେ ମୁଁ କିଛି ଲୋକଙ୍କୁ ପଚରା ଉଚରା କଲି, ପୁରୁଣା ସ୍ୱୟଂସେବକମାନଙ୍କୁ, ବାବୁରାଉଜୀ ଜଣେ ଅଧେ କିଏ ଲୋକ କହିଲେ, ମାନେ ସେ ଗାଁରେ ବି ଆଜି ଲୋକ ଜାଣୁନାହାନ୍ତିର ଅର୍ଥ ହେଲା କେତେ ନିଷ୍ପୃହ ବ୍ୟକ୍ତିତ୍ୱ ଥିଲେ, ଯେଉଁ ଗାଁକୁ ଛାଡ଼ିଲେ ମାନେ ଆଉ ଯାଇନାହାନ୍ତି। କେବେ ଥରେ ଅଧେ ଆସିଥିବେ ଆମର ଆଉ କିଛି ନାହିଁ, ତାଙ୍କର ରିଲେଟିଭ୍ ଜଣେ ଦୁଇ ଜଣ ଯେଉଁମାନେ ଏଇଠି ଆସିଥିଲେ ତାଙ୍କର ଦେହାନ୍ତ ପରେ ମୁଁ ଖୋଜାଖୋଜି କରି ତାଙ୍କ ଘରକୁ ଗଲି। ଗଲା ପରେ ସେମାନେ ବି କେହି ରହୁନାହାନ୍ତି, ନାଗପୁର ଇତ୍ୟାଦି ରହୁଛନ୍ତି। ମାନେ ଜାଗା ଛାଡ଼ିଲା ପରେ ସେ କହୁଥିଲେ ପ୍ରଚାରକ, ପ୍ରଚାରକ କେମିତି ହେବ, ପ୍ରଚାରକ ବୈଠକ ପ୍ରଥମେ ପ୍ରଚାରକ ଯେତେବେଳେ ମୁଁ ବାହାରିଲି 1981ରେ, କହିଲେ ପ୍ରଚାରକ ସିଏ ହେଉଛି ଯାହାର ବିସ୍ତର ସବୁବେଳେ ବନ୍ଧା ହେଇକି ଥିବ, ସବୁବେଳେ ବନ୍ଧା ହେଇକି ଥିବ, କହିବ ଉଠ ଯା ପଳେଇବ, ପୋଷ୍ଟ କାର୍ଡ଼ ୱିଥଆଉଟ୍ ଆଡ୍ରେସ୍, ଯାହା ଆଡ୍ରେସ୍ ଲେଖା ହେବ ସେଇଠିକି ଯିବ, ଇଏ କହୁଥିଲେ। ମୁଁ କହିଲି ଆଜ୍ଞା ବିସ୍ତରଟା ଗୋଲ କରି କାହିଁକି ସବୁବେଳେ ରଖିବା, ନା ରାତିରେ ଆସିଲେ ଗୋଟେ ଲାତ ମାରିବ, ବିସ୍ତରଟା ଖୋଲିଲେ ଶୋଇପଡ଼ିବ, ଶୋଇଲା ମାନେ ନିଦ ଆଖିଟା ଲାଗିବା ଦରକାର। ପ୍ରଚାରକ ଏତିକି ପରିଶ୍ରମ କରି ଆସିବ ଯଦ୍ୱାରା ତୁମେ ଆସିକି ବିସ୍ତର ଧରିଲ ମାନେ ଶୋଇବ, କ'ଣ ପାଇଁ ଶୋଇବ, ବହୁତ ଦିନ ପରେ ବିଷୟ ଧୀରେ ଧୀରେ ଧ୍ୟାନ ଆସିଲା, ଏଇଥିପାଇଁ ପରିଶ୍ରମ କରିବ ଯେ ପରିଶ୍ରମ କଲେ ହାଲିଆ ଲାଗିବ, ହାଲିଆ ଲାଗିଲେ ନିଦଟା ହେବ, ନିଦ ଯଦି ନ ହେଲା ବିଭିନ୍ନ ପ୍ରକାର ବିକୃତ ବିଚାର ମୁଣ୍ଡରେ ପଶିବ। ତେଣୁ ପ୍ରଚାରକ ପାଇଁ ଏକମାତ୍ର ବ୍ୟବସ୍ଥା ହେଉଛି କଠିନ ପରିଶ୍ରମ କରିବ, ପରିଶ୍ରମ କରି କରି ହାଲିଆ ହେଇକି ଆସିବ, ବିସ୍ତରକୁ ଖୋଲିବା ପାଇଁ ବି ଶକ୍ତି ନଥିବ, ଲାତଟେ ମାରିବ ବିସ୍ତର ଖୋଲିଲା ମାନେ ଗଡ଼ି ପଡ଼ିବ। ଇଏ ବାବୁରାଉଜୀଙ୍କର କିଛି କଥା ଅନେକ ସମୟରେ ସେ ଯେଉଁ କହିଛନ୍ତି।